ପୁଣି ଲଜ୍ଜା। ନବରଙ୍ଗପୁର ଜିଲ୍ଲା ମୈଦାଲପୁର ଜଙ୍ଗଲରେ ଯୁବକଙ୍କ ତଣ୍ଟି କାଟି ହତ୍ୟା। ରବିବାର ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦାଲପୁର ଜଙ୍ଗଲ ମଧ୍ୟରେ ତଣ୍ଟି କଟାଯାଇ ହତ୍ୟା କରାଯାଇଥିବା ଜଣେ ଯୁବକଙ୍କ ଶବ ମିଳିଛି। ମୃତ ଯୁବକ ହେଉଛନ୍ତି ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଝାଡ଼ାକୁସୁମି ଗାଁର ଦମୁ ଭତରାଙ୍କ 20 ବର୍ଷୀୟ ପୁଅ ରମୁ ଭତରା। ଗୁରୁବାର ଦିନ ଗୋଟିଏ ଲାଲ ରଙ୍ଗର ମଟରସାଇକେଲରେ 2 ଜଣ ଯୁବକ ଆସି ରମୁକୁ ଘରୁ ଡାକି ନେଇଥିଲେ। ସେହିଦିନ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ତାର ସନ୍ଧାନ ନ ପାଇବାରୁ ଶୁକ୍ରବାର ଦିନ ଥାନାରେ ଅଭିଯୋଗ କରିଥିଲେ। ପାପଡ଼ାହାଣ୍ଡିରୁ ପ୍ରାୟ 15 କିମି ଦୂର ମୈଦାଲପୁର ଏବଂ ସେଠାରୁ ଆହୁରି 3 କିଲୋମିଟର ଦୂର ଜାତୀୟ ରାଜପଥ ପାର୍ଶ୍ୱ ଜଙ୍ଗଲରେ ଜଣେ ଯୁବକଙ୍କ ତଣ୍ଟି କଟାଯାଇଥିବା ଶବ ପଡ଼ିଥିବା କଥା ସେଠାକାର ଲୋକଙ୍କଠାରୁ ଶୁଣି ରୁମୁକାଙ୍କ ପରିବାର ଲୋକେ ଦେଖିବାକୁ ଯାଇଥିଲେ। ସେହି ଶବଟି ରୁମୁର ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ଯେଉଁ ସ୍ଥାନରେ ରୁମୁର ଗଳା କଟା ଯାଇଛି ସେହି ସ୍ଥାନରେ ମଦ ବୋତଲ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିବା ସଙ୍ଗେ ସଙ୍ଗେ ପରିବାର ଲୋକେ କହିଛନ୍ତି। ଏ ବିଷୟରେ ଖବର ପାଇ ମୈଦାଲପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।